ଯେମିତିକି ନରବାଗୁଞ୍ଜରେ ଅଶ୍ୱତ୍ଥାମାବଦ୍ଧ ମହାଭାରତରେ ଗୋଟେ ଭୁଲ ଖବର ଦ୍ରୋଣଙ୍କର ଜୀବନ ନେଇଗଲା। ତେଣୁ ଇଏ ଅନେକ ପୁରାଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଛୋଟ ଖବର ବେଳେବେଳେ ସମାଜରେ ଅସ୍ଥିରତା ସୃଷ୍ଟି କରିଦିଏ। ତେଣୁ ଆମ ସେଇ ଦାୟିତ୍ୱ ଆମ କାନ୍ଧରେ ଅଛି ଯେ କିଭଳି ଭାବରେ ଆମର ଖବରଟି ପ୍ରତ୍ୟେକଟି ଖବର ପରିବେଷଣ କରିବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ ଖବରଟି ସମାଜକୁ କି ବାର୍ତ୍ତା ଦେବ, ଏ ଖବରଟି ସମାଜରେ କି ପ୍ରକାର ପ୍ରଭାବ ପକାଇବ। ଏବଂ ଦ୍ୱିତୀୟ କଥା ହେଲା ବର୍ତ୍ତମାନ ସମାଜରେ ଯେଉଁ ରଙ୍ଗ ପ୍ରାକ୍ଟିସ୍ ଚାଲିଛି, ଆମେ ଦୋଷ ବିଭିନ୍ନ ସମୟରେ ଦୋଷ ଦେଇଦିଅନ୍ତି, ଦୋଷ ଦେବା ମଧ୍ୟ ସହଜ। ରଙ୍ଗ ପ୍ରାକ୍ଟିସ୍ ଚାଲିଛି ଯେ କିଭଳି ଭାବରେ ଆମେ ଆମ କାମ କରେଇ ନେବା। ଯେଉଁ କଥା ଆମେ କୁହନ୍ତି ଦୁର୍ନୀତି କେଉଁ ସରକାର ଢିଲା ପଡ଼ିଗଲେ ସେ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଗଲା, କେଉଁ ସରକାର ଟାଇଟ୍ ରହିଲେ ଟିକେ କମିଲା, କିନ୍ତୁ ପୁରାପୁରି କମେଇବାର ଦାୟିତ୍ୱ ସଚେତନ ନାଗରିକ ହିସାବରେ ଆମ ସମସ୍ତଙ୍କର। ଆଜି ଯେତେବେଳେ ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାରେ ପହଞ୍ଚୁଛି, ସାଧାରଣ ଗରିବ ଲୋକଟି ମଧ୍ୟ ଚାହୁଁଛି ମୁଁ କେମିତି କାହାକୁ ହାତ ଗୁଞ୍ଜା ଦେଇକି ଦୁଇ ପଇସା ମୋ ଘରଟି ଆଗ ହେଇଯାଉ। ସେ ପାଇବାର ଯୋଗ୍ୟ ଲୋକ, ସେ ପାଇବ ମଧ୍ୟ, କିନ୍ତୁ ତାର ଇଚ୍ଛା ମୁଁ କେମିତି ଆଗ ଟିକେ ପାଇଯିବି। ଏବଂ ଏଇ ଯେଉଁ ଦବାର ମାନସିକତା ଏବଂ ତାକୁ କିଛି ଲୋକଙ୍କର ନବାର ମାନସିକତା, ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ବଢ଼ଉଛି। ଯେବେ ଦବା ଲୋକ କହିବ ମୁଁ ଦେବି ନାହିଁ, ମୋର ହକ୍ ମୁଁ ପାଇବି, ଏବଂ ଯିଏ ନବ ସିଏ ମଧ୍ୟ ଭାବିବ ଯେ ଏ ଦୁର୍ନୀତି ଟଙ୍କାକୁ ମୁଁ ଛୁଇଁବି ନାହିଁ, ସେବେ ହିଁ ଆମେ ଦୁର୍ନୀତିକୁ ଦୂରେଇ ପାରିବା। ଏ ଗୋଟେ ପ୍ରାକ୍ଟିସ୍, ରଙ୍ଗ ପ୍ରାକ୍ଟିସ୍ ମୁଁ କହିବି ଗୋଟେ ମାନସିକତା, ଏ ସମସ୍ତଙ୍କ ମାନସିକତା ରହିଛି। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକୁ ଆଗକୁ ନେବା, ଛୋଟ ଛୋଟ ଘଟଣା, ବେଳେବେଳେ ଆମକୁ ଲାଗେ ଏ ଘଟଣା ଗୁଡ଼ିକ ଛୋଟ, କିନ୍ତୁ ଘଟଣା ଛୋଟ ନୁହେଁ। ଏ ଛୋଟ ଘଟଣା ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ରହିଛି। ସାମ୍ବାଦିକ ଭାବରେ ବେଳେବେଳେ ଆମେ ବହୁତ ସମୟରେ ମୋତେ ଲାଗେ ଯେ ନକାରାତ୍ମକ ଖବର ଏବଂ ସକାରାତ୍ମକ ଖବର, ଯେଉଁ କଥାଟି ଅନେକ ସମୟରେ ବିଭିନ୍ନ ସମୟରେ ମୁଁ କୁହେ ଯେ ନକାରାତ୍ମକ ଖବରର ଗୋଟେ ଭଲ ପ୍ରଭାବ, ଆପଣ ଖବର କାଗଜ ପୃଷ୍ଠା ଓଲଟେଇବେ ବା ଗୋଟେ ନ୍ୟୁଜ୍ ଯେଉଁଠି ନକାରାତ୍ମକ ନ୍ୟୁଜ୍ ଥିବ ସେଟା ଅଧିକ ଜୋରରେ ସ୍ପ୍ରେଡ୍ କରିବ। ସେଇ ଜାଗାରେ ଗୋଟେ ଭଲ ଖବର ଥିବ ସେଟା ଟିକେ କମ୍ ସ୍ପ୍ରେଡ୍ କରେ ବା କମ୍ ଲୋକ ଦେଖନ୍ତି। କିନ୍ତୁ ୟା ଦ୍ୱାରା ମୋ ମତରେ ଆପଣମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ସମାଜରେ ବର୍ତ୍ତମାନ ରୋଲ୍ ମଡେଲ ମାନଙ୍କର ଆବଶ୍ୟକତା ସବୁଠାରୁ ଅଧିକ ଏବଂ ରୋଲ୍ ମଡେଲ ମାନଙ୍କୁ ତିଆରି କରିବା ଦାୟିତ୍ୱ ଆପଣମାନଙ୍କର। ଯେମିତି ମୁଁ କହିଲି ପର୍ଦ୍ଦା ଉପରେ ହିରୋ ମୋତେ ଗୋଟେ ଫଟୋ, କେତେବେଳେ ଫଟୋଟି ବାହାରିଛି ବା ଅନ୍ୟ ବହୁତ ଜଣ ସାମ୍ବାଦିକ ସେ ସମୟରେ ମନେ ଅଛି, ଏବେ ବି ମଧ୍ୟ ସେମାନଙ୍କର ନାଁ ମୋର ମନେ ଅଛି। ସମ୍ବାଦରେ ଜଣେ ସାମ୍ବାଦିକ ଥିଲେ, ସମାଜରେ ଜଣେ ଗୌରହରି ବାବୁ ଥିଲେ। ସେମାନେ ମୋର ଇନିସିଆଲ ଡେଜ୍ରେ ମୋତେ ସେମାନେ ହିରୋ କଲେ ନ୍ୟୁଜ୍ ପେପରରେ। ଗୋଟେ ଦିଟା ଫିଲ୍ମ କରିଥାଏ, ସେମାନେ ବାରମ୍ବାର ନ୍ୟୁଜ୍ରେ ଛାପି ବଡ଼ ବଡ଼ ପେଜ୍ ଛାପି ସେମାନେ ମୋତେ ପବ୍ଲିସିଟି କରେଇଲେ। କିନ୍ତୁ ମୁଁ ପରଦା ଉପରେ ହିରୋ ହେଲି। ସମାଜରେ ଅନେକ ଜଣ ହିରୋ ଅଛନ୍ତି, ସାଧାରଣ ଲୋକ ଯେଉଁମାନେ କି ଭଲ କାମ କରୁଛନ୍ତି, ଯେଉଁମାନେ କି ହିରୋ, ସେମାନଙ୍କୁ ହିରୋ କରାଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ସମାଜରେ ହିରୋ କରାଇବାର ଦାୟିତ୍ୱ, ରୋଲ୍ ମଡେଲ କରିବାର ଦାୟିତ୍ୱ, ଯେଉଁମାନଙ୍କୁ ଦେଖିକି ଆଉ 10 ଜଣ ଲୋକ ବାହାରିବେ ଯେ ଆମେ ଆଙ୍କ ଭଳିଆ ହବୁ, ଆମେ ଆଙ୍କ ଭଳିଆ ଗୋଟେ ଭଲ ମଣିଷ ହବୁ। ଏବଂ ବେଳେବେଳେ ଆପଣଙ୍କୁ ନିରୁତ୍ସାହିତ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ମୁଁ ଏ ଲକଡାଉନ ସମୟରେ ଗୋଟେ ଇନ୍ସପାୟାରିଂ ଚ୍ୟାନେଲ ଆରମ୍ଭ କଲି, ଆକାଶ ଇନ୍ସପାୟାର୍ସ। କିଛି ଭଲ କଥାକୁ ପଢ଼ିଲି ଏବଂ ତାକୁ ଓଡ଼ିଆରେ କହିବା ଆରମ୍ଭ କଲି, ଇନ୍ସପାୟାରିଂ କଥା କହିବା ଆରମ୍ଭ କଲି। ଏବଂ ଦେଖିଲି କିଛି ଦିନ ପରେ ବହୁତ ଲୋକ ଦେଖିଲେ, ବହୁତ ଲୋକ ବାହା କଲେ। ତା ସହିତ ଦେଖିଲି ଆଉ ଗୋଟେ ପଟେ ଯେ ମୋର ଏ ଭ୍ୟୁ ଯାଉଛି, 1-2 ଲକ୍ଷ ଲୋକ ଦେଖୁଛନ୍ତି, କିନ୍ତୁ ଆହୁରି କିଛି ନ୍ୟୁଜ୍ ଅଛି, ଆହୁରି କିଛି ଘଟଣା ଅଛି ଯେଉଁଟା ଶସ୍ତା ଖବର, ଶସ୍ତା ନ୍ୟୁଜ୍, ଶସ୍ତା କଥା, ସେଗୁଡ଼ିକ ମିଲିୟନ୍ସ ଭ୍ୟୁ ଯାଉଛି। ମୁଁ ଭାବିଲି କାହିଁକି ଏସବୁ ସମୟ ନଷ୍ଟ କରି ମୋ କାମ କରିବି, ଏତେ କଷ୍ଟ କାହିଁକି କରିବି। ଗୋଟେ ଗପଟିଏ କହିବା ପାଇଁ ହେଲେ 5-6 ଦିନ ପଢ଼ିବାକୁ ପଡ଼ୁଛି। କିଛି ଦିନ ପରେ ଲକଡାଉନ ସରିଯାଇଥାଏ, ମୁଁ ଦିଲ୍ଲୀରୁ ଫେରୁଥାଏ ଭୁବନେଶ୍ୱର, ମୋର ମନେ ଅଛି। ଜଣେ ମହିଳା, ତାକୁ ବୟସ ହେବ ପାଖାପାଖି 55-60 ହେବ। ମୋତେ କହିଲେ ଆପଣ ଆକାଶ ବାବୁ। ମୁଁ ଭାବିଲି ବୋଧେ ସେ ମୋତେ ଫିଲ୍ମ ହିରୋ ହିସାବରେ ବା ପଲିଟିସିଆନ୍ ହିସାବରେ ଜାଣିଛନ୍ତି, ଯେହେତୁ ମୁଁ ରାଜନୀତି କରୁଛି ବା ପଲିଟିକ୍ସ ହିସାବରେ ସେଇ ହିସାବରେ ଜାଣିଛନ୍ତି। ତାଙ୍କ ପୁଅକୁ ଡାକିଲେ ଏବଂ ମୋତେ ଚିହ୍ନେଇଲେ, କହିଲେ ଇଏ ହେଉଛନ୍ତି ଆମର ଓଡ଼ିଶାର ଆକାଶ ଦାସ ନାୟକ। ଆମେ ଆମେରିକାରୁ ଆସିଛୁ, ମୁଁ ଜଣେ ପ୍ରଫେସର ସେଠିକାର ଗୋଟେ ୟୁନିଭର୍ସିଟିର, ଇଏ ମୋର ପୁଅ ବର୍ତ୍ତମାନ ସେଠି ଡକ୍ଟରେଟ୍ କରୁଛି। ଏବଂ ତାଙ୍କ ପୁଅକୁ ମୋତେ ଚିହ୍ନାଉଛନ୍ତି ଯେ ଇଏ ହେଉଛନ୍ତି ଆକାଶ ଦାସ ନାୟକ, ଜଣେ ମୋଟିଭେସନାଲ ସ୍ପିକର। ମୁଁ ସେଦିନ ଭାବିଲି ନା ସେ ମୋତେ ଜଣେ ଅଭିନେତା ହିସାବରେ ଜାଣିଛନ୍ତି, ନା ସେ ମୋତେ ଜଣେ ରାଜନେତା ହିସାବରେ ଜାଣିଛନ୍ତି, ସିଏ ମୋତେ ଆମେରିକାରୁ ରହି ୟୁଟ୍ୟୁବ୍ ମାଧ୍ୟମରେ ଜାଣିଛନ୍ତି ଜଣେ ମୋଟିଭେସନାଲ ସ୍ପିକର ହିସାବରେ। ସେଇଦିନ ମୁଁ ଚିନ୍ତା କଲି ହୁଏତ ମୋର ଏଇ ଭଲ କଥାଟିକୁ ଲକ୍ଷ ଲକ୍ଷ ଲୋକ ନ ଦେଖିଥାଉ ପାରନ୍ତି, କିଛିଟି କ୍ୱାଲିଟେଟିଭ୍ ଲୋକ, କିଛି ଲୋକ ମୋ ସେ କଥାଟି ଶୁଣିଛନ୍ତି ଏବଂ ଆମେରିକାରେ ଥାଇ ମଧ୍ୟ ସେ କଥାଟିକୁ ସେ ମୋତେ କହିଲେ କାହିଁ ଆପଣ ବନ୍ଦ କରିଦେଉଛନ୍ତି, ଆପଣ ଆରମ୍ଭ କରନ୍ତୁ ଆଉ ଥରେ।
से मुझे निजे उपलब्धि कली जे भल कम जो मैंने करती हुए तो सांगे सांगे बाहा न मिल पारे किंतु कहीं ना कहीं कौटी ना कौटी देखुची जदि कहीं भी न देखुची ऊपर जड़े किए अच्छी से निश्चित भाव में देखुची तेणु मोर मतरे आपण मैंने समस्ते सांबादिकता पेशा जो संघर्ष करुँच आज नुहे तो काली हुए तो केबे ना केबे तार फल आपण मैंने पाइबे एवं आपणकर जहाँ न्याय्य दाबी अच्छी निश्चित भाव में आम विधानसभा भितर उठेबू विधानसभा बाहर उठेबू विगत दिन में मु विधायक थाए से आउ गोटे सांबादिक संघ से आमर जनपथ रे धारणा देते से मत डाकिले मत आउ जन मना कले तुम सरकारी दल अच्छ जाओ ना तथापि मुझे संघरे से धर्मघट जो करूँ से जाइली 2015-16 मसीहा कथा मुझे कहूँ तेणु आम विधायक भाव में जनप्रतिनिधि हिसाब से एवं केवल आम कथा नुहे सारा ओडिशार जो न्याय्य कथा अच्छी निश्चित भाव में आम उठेबू एवं मोर आशा और भरसा विश्वास अच्छी निश्चित भाव में आपण जहाँ करहब निश्चित भाव में करी से कथा उठेबी एवं ये सरकार उपर भरोसा अच्छी निश्चित भाव में आपणकर जो न्याय्य दाबी गुड़िक अच्छी से दाबी गुड़िक निश्चित भाव में ताहा पूरण करेंगे एवं ता सहित आज दिन में आपण समस्त को मो तरफ अनेक अनेक शुभेच्छा और अभिनंदन आपण मैंने समस्ते जो मैंने ये समाज को सठिक रास्ता देखापी एवं गोटे मु कहबी गोटे चेकमेट माने जो मैंने भूल काम कर सठिक रास्ता देखापी जो भल काम कर प्रोत्साहन करने आपण मैंने काम कर समस्त को मो तरफ अनेक अनेक शुभेच्छा अभिनंदन आपण समस्त सुदीर्घ जीवन मु प्रभु जगन्नाथ खंडेकर प्रार्थना करी और वक्तव्य शेष करुच्ची धन्यवाद नमस्कार वंदे उत्तम।